ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟେକ୍ ସପୋର୍ଟ। ତ ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ମୋବାଇଲରେ ଡେଲିକା ଡେଲି ନିଶ୍ଚିନ୍ତ ବହୁତ ସାରା ୱେବସାଇଟ୍ ଭିଜିଟ୍ କରୁଥିବେ, କିନ୍ତୁ ଆପଣଙ୍କୁ ଆଜି ଦୁନିଆର ସବୁଠୁ ଏମିତି କିଛି ୱେବସାଇଟ୍ ବିଷୟରେ କହିବି ଯାହାକି ଆପଣ ଦେଖିଲେ ମଧ୍ୟ ହଇରାଣ ହୋଇଯିବେ, ଏବଂ ଆପଣଙ୍କ ସାଙ୍ଗ ଆଗରେ ମଧ୍ୟ ସେହି ୱେବସାଇଟ୍ ଭିଜିଟ୍ କରି ଆପଣ କିଛି କାମ କରିବେ ବୋଲେ ଆପଣଙ୍କ ସାଙ୍ଗ ମଧ୍ୟ ଆପଣଙ୍କୁ କହିବ କି ତୁ ଏହା କେମିତି କରୁଛୁ ଏବଂ ତୁ ଏତେ ସବୁ ୱେବସାଇଟ୍ କେମିତି ଜାଣିଲୁ। ତ ଏହିଭଳି ଭାବେ କିଛିଟା ଦୁନିଆର ରହସ୍ୟମୟ ୱେବସାଇଟ୍ ବିଷୟରେ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି। ତା ପରରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ବାସ୍ ଦିଲ୍ଲୀ ସେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଏବଂ ଆମ ଚ୍ୟାନେଲରେ ଏମିତି କିଛି ନୂଆ ଟେକ୍ ଏବଂ ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଚାଲନ୍ତୁ ମୁଁ କହିଦେଉଛି ଫାଷ୍ଟ ୱେବସାଇଟ୍ ନାଁ କ'ଣ। ତ ଦେଖନ୍ତୁ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ ଫାଷ୍ଟ ୱେବସାଇଟ୍ ନାଁ ହେଉଛି threatmap.checkpoint.com। ତ ଆପଣ ନିଜର କ୍ରୋମ୍ ବ୍ରାଉଜର୍ କିମ୍ବା ଯେକୌଣସି ବ୍ରାଉଜର୍କୁ ଯିବେ, ଆପଣ ସେଠି ବାସ୍ ଥରେ ଏହି ୱେବସାଇଟ୍କୁ ଭିଜିଟ୍ କରିବେ। ତ ଦେଖନ୍ତୁ ମୁଁ ଏଠାରେ ଟାଇପିଂ କରିଦେଉଛି। ତ ଆପଣ ଦେଖିପାରୁଥିବେ ୱେବସାଇଟ୍ ଆସିଯାଇଛି ଏଇଠି threatmapcheckpoint.com। ତ ବାସ୍ ଏହି ୱେବସାଇଟ୍କି ଆପଣ ଥରେ ଭିଜିଟ୍ କରିବେ। ତ ଆପଣ ଜଷ୍ଟ କିଛି ଟାଇମ୍ ଲୋଡ଼ିଂ ନେବ, ଆପଣ ଦେଖନ୍ତୁ ୱେବସାଇଟ୍ର ଲୁକିଂ କେଉଁଭଳି। ତ କିଛି ଭୟଙ୍କର ଲାଗୁଛି କିଛି ଟାଇପ୍ର। ତ ଆପଣ ଦେଖିପାରୁଥିବେ ଟୋଟାଲ ୟେଷ୍ଟରଡେ କେତେଜଣ ହାକିଂର ଆଟାକ୍ ହୋଇଥିଲା। ତ ଏହି ୱେବସାଇଟ୍ ଥ୍ରୋରେ ଆପଣ ଜାଣିପାରିବେ କି ଆପଣ କେଉଁ ଦେଶରେ ସବୁ ହ୍ୟାକିଂର ଆଟାକ୍ ହେଉଛି, ଟୋଟାଲ ଲାଇଭ୍ ଆପଣଙ୍କୁ ଏଠାରେ ଦେଖିପାରିବେ। ତ ଏହା ଥିଲା ଟୋଟାଲ ଏହି ୱେବସାଇଟ୍ର କାମ, ଯାହାକି ଟୋଟାଲ ଯଦି ଆପଣଙ୍କର ହ୍ୟାକିଂ ଉପରେ ଇଣ୍ଟରେଷ୍ଟ ଅଛି ତ ଆପଣ ଏହିଭଳି ଭାବରେ କିଛି ହ୍ୟାକିଂର ୱେବସାଇଟ୍କୁ ଭିଜିଟ୍ କରି କିଛି ଶିଖିପାରିବେ। ତ ଏହା ଥିଲା ଫାଷ୍ଟ ୱେବସାଇଟ୍। ତ ସେକେଣ୍ଡ ୱେବସାଇଟ୍ କ'ଣ, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତ ଦେଖନ୍ତୁ ସେକେଣ୍ଡ ୱେବସାଇଟ୍ ନାଁ ହେଉଛି, ଆପଣଙ୍କୁ ମୁଁ ସ୍କ୍ରିନ୍ ଉପରେ ଲେଖିଦେଉଛି କାରଣ ଆପଣଙ୍କୁ ଟାଇପିଂ କରିବାରେ ସୁବିଧା ହେବ ଏବଂ ଆପଣ ଠିକ୍ ଭାବରେ ୱେବସାଇଟ୍ଟି ପଢ଼ିପାରିବେ। ସେକେଣ୍ଡ ୱେବସାଇଟ୍ ନାଁ ହେଉଛି jiktyper.com। ତ ଦେଖନ୍ତୁ ଏଠାରେ ସର୍ଚ୍ଚ କରିଦେବେ jiktyper.com, ବାସ୍ ଆପଣ ଥରେ ସର୍ଚ୍ଚ କରିଦିଅନ୍ତୁ। ତ ଏଇ ୱେବସାଇଟ୍ଟି ଆପଣ ଦେଖିଲେ ବହୁତ ସାରା ହଇରାଣ ହୋଇଯିବେ। ତ ଦେଖନ୍ତୁ ଆପଣ ଯଦି ଏଇଭଳି ୱେବସାଇଟ୍ ଯାହା ବି ଏଠାରେ ଆପଣ ଟାଇପିଂ କରିବେ ତ ଏହା ଗୋଟେ ହ୍ୟାକିଂ କୋଡ଼୍ ଥ୍ରୋରେ ଜେନେରେଟ୍ ହୋଇଯିବ ଏବଂ ଆପଣ ଯେମିତି ହ୍ୟାକିଂ କରୁଛନ୍ତି ସେହିଭଳି ଆପଣଙ୍କୁ ଏଠାରେ ଲାଗିବ। ତ ଏହା ଥିଲା ଏହି ୱେବସାଇଟ୍ର ଟୋଟାଲ ପ୍ରୋସେସ୍, ଯାହାକି ଆପଣମାନେ ଯେକୌଣସି ମୋବାଇଲ୍ ଯଦି ଆପଣ ଏହିଭଳି କରିବେ ଆପଣଙ୍କ ସାଙ୍ଗ ଫ୍ରଣ୍ଟରେ ତ ସେ ଦେଖିଲେ ମଧ୍ୟ ହଇରାଣ ହୋଇଯିବ କି ଏ କିଛି ହ୍ୟାକିଂ ଫ୍ୟାକିଂ କ'ଣ ୱେବସାଇଟ୍କି ହ୍ୟାକିଂ କରୁଛି କି, ଏହିଭଳି ଭାବରେ ତା ମନରେ କିଛି କ୍ୱେଶ୍ଚିନ୍ ମାର୍କ ଆସିବ। ତ ଏହି ୱେବସାଇଟ୍କି ଆପଣ ଜାଣିପାରିଲେ ମୁଁ ଆଶା କରୁଛି jiktyper.com। ତ ୱେବସାଇଟ୍ଟି ଆପଣ ଭଲ ଭାବେ ମନେ ରଖନ୍ତୁ। ତ ସେକେଣ୍ଡ ୱେବସାଇଟ୍ ଗଲା, ଆପଣଙ୍କୁ ଥାର୍ଡ଼ ୱେବସାଇଟ୍ଟି ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ ଥାର୍ଡ଼ ୱେବସାଇଟ୍ଟି ହେଉଛି timeanddate.com। ତ ଦେଖନ୍ତୁ ବାସ୍ ଆପଣ ଥରେ ସର୍ଚ୍ଚ କରିଦେବେ ଏଠାରେ timeanddate.com। ତ ସର୍ଚ୍ଚ କରିଦେଲା ପରେ ଆପଣ ଦେଖିପାରୁଥିବେ ଫାଷ୍ଟ ଯେଉଁ ୱେବସାଇଟ୍ଟି ଅଟୋମେଟିକ୍ ଏଠାରେ ଓପନ୍ ହୋଇଯିବ। ତ ଦେଖନ୍ତୁ ୱେବସାଇଟ୍ର ଲୁକିଂ ଏହିଭଳି, କାରଣ ଯେକୌଣସି ଟାଇମ୍ରେ ଆପଣଙ୍କ ଫୋନ୍ରେ ଯଦି କିଛି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ନାହିଁ, ଷ୍ଟପାଜ୍ ପାଇଁ କିମ୍ବା ଆଲାର୍ମ ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ କିମ୍ବା ଆପଣ ଯେକୌଣସି ଗୋଟେ ବିଜି କାମରେ ଅଛନ୍ତି, ତ ବାସ୍ ୱେବସାଇଟ୍କି ଭିଜିଟ୍ କରିବେ ଏବଂ ଆପଣଙ୍କର ବହୁତ ସାରା ଅପ୍ସନ୍ ମିଳୁଛି, ଯାହାକି ଆପଣ ଏଠାରେ ଟାଇମ୍ ଜୋନ୍, ମ୍ୟାପ୍, ଟାଇମ୍ ଆନାଉନ୍ସର୍ ବହୁତ ସାରା ଅପ୍ସନ୍ ମିଳୁଛି, ଯାହାକୁ ଆପଣ ୟୁଜ୍ କରି ଏହି ୱେବସାଇଟ୍ର ଫାଇଦା ନେଇପାରିବେ। ତ ଏହା ଗଲା ଥାର୍ଡ଼ ୱେବସାଇଟ୍। ଏବଂ ଫୋର୍ଥ ୱେବସାଇଟ୍ ଦେଖନ୍ତୁ jiffy.com, ଏଠାରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ ଏହିଭଳି ଭାବରେ କିଛି ଟାଇମ୍ ଲୋଡ଼ିଂ ନେବ ଏବଂ ଆପଣ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଯେଉଁ ସବୁ ଜିଫି ଷ୍ଟିକର ଗୁଡ଼ିକ ଆପଣ ୟୁଜ୍ କରନ୍ତି ସେହି ଜିଫି ଷ୍ଟିକର ଗୁଡ଼ିକ ଏଠାରେ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି ଏବଂ ଆପଣ କେଉଁ କାଟାଗୋରିର ଜିଫି ବା ଷ୍ଟିକର ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଟୋଟାଲ ଏଠି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଆପଣଙ୍କୁ ବହୁତ ସାରା ଜିଫି ଆପଣମାନଙ୍କ ପାଇଁ ଆସିଯିବ, ଯାହାକୁ ଆପଣ ନିଜ ସୋସିଆଲ ମିଡ଼ିଆରେ ୟୁଜ୍ କରିପାରିବେ। ସେଥିପାଇଁ ଦେଖନ୍ତୁ ଏଠାରେ ବହୁତ ସାରା ଏହିଭଳି ଆପଣଙ୍କୁ ୱେବସାଇଟ୍ ମିଳିଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ରହସ୍ୟମୟ ୱେବସାଇଟ୍, ଯାହାକି ଆପଣ ଏହି ୱେବସାଇଟ୍ ଗୁଡ଼ିକୁ ୟୁଜ୍ କରି ଆପଣଙ୍କ ସାଙ୍ଗ ଆଗରେ ପ୍ରାଙ୍କ କରିପାରିବେ କିମ୍ବା ଯାହା ଆଗରେ ଆପଣ ଏହି ୱେବସାଇଟ୍ ଗୁଡ଼ିକୁ ୟୁଜ୍ କଲେ ସେ ମଧ୍ୟ ଦେଖିକି ଆପଣଙ୍କ ଉପରେ ହଇରାଣ ହୋଇଯିବ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବେ ଏବଂ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଅପଲୋଡ଼ ହୁଏ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଗୋଟିଏ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର୍ ଆଣ୍ଡ ଜୟ ହିନ୍ଦ୍, ବନ୍ଦେ ମାତରମ୍।